ଦେଖନ୍ତୁ ଶୁଣିଲଗ୍ନା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ପଷ୍ଟୋକ୍ତି ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର, ଯେ ଏପର୍ଯ୍ୟନ୍ତ ରାଜ୍ୟରେ ସେହିଭଳି ଭାବରେ କନଫର୍ମେସନ ବା ନିଶ୍ଚିତତା ଆସିନାହିଁ ଯେ ମଣିଷ ଶରୀରରେ ବାର୍ଡ ଫ୍ଲୁ ଦେଖାଯିବାର, ଇଏ ହେଉଛି ପ୍ରଥମ କଥା, ଯାହାକୁ ନେଇ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, କିନ୍ତୁ ଏପଟେ ନିଶ୍ଚିତ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ସେ ଏ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ କିଛି ସମୟ ଭିତରେ ବିଭାଗ ପକ୍ଷରୁ ଗୋଟିଏ ଚିଠି ଜାରି କରାଯିବ, ଯେଉଁ ଚିଠିରେ ହୁଏତ ସ୍ୱଷ୍ଟୋକ୍ତି ଆସିପାରେ ଯେ ମଣିଷ ଶରୀରରେ ବା ପୁରୀରେ ଯେଉଁ ବ୍ୟକ୍ତି ଦେହରେ ବା ବ୍ୟକ୍ତି ଶରୀରରେ ବାର୍ଡ ଫ୍ଲୁ ହେବା ନେଇ ଗୋଟେ ଚିନ୍ତା ପ୍ରକାଶ କରାଯାଉଛି, ଗୋଟେ କଥା ସାମ୍ନାକୁ ଆସୁଛି, ତାହା ସ୍ପଷ୍ଟ କରାଯିବ ବିଭାଗ ତରଫରୁ ସେ ଶରୀର ବା ସେ ଲୋକର ଶରୀରରେ ବାର୍ଡ ଫ୍ଲୁ ହୋଇଛି କି ନାହିଁ। ତେଣୁ ଲୋକମାନଙ୍କୁ ଭୟଭୀତ ହେବାର ବା ବଡ଼ ଦ୍ୱନ୍ଦ୍ୱରେ ପଡ଼ିବାର ଆବଶ୍ୟକତା ନାହିଁ ବୋଲି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସ୍ପଷ୍ଟୋକ୍ତି ରଖିଛି ଏବଂ ଏକଥା ମଧ୍ୟ ଦର୍ଶାଇଛି ଯେ ପୁରୀରେ ଯେଉଁ ସାମ୍ପଲ କଲେକ୍ଟ କରାଯାଇଛି ସେ ବ୍ୟକ୍ତିଙ୍କଠାରୁ, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କଠାରୁ, ସାତ ଦିନ ପରେ ତାଙ୍କର ରିପୋର୍ଟ ଆସିବ। ପୁନେ ଆର୍ଏମ୍ଆର୍ସିକୁ ତାଙ୍କର ସାମ୍ପଲ କଲେକ୍ଟ କରାଯାଇକି ପଠାଯାଇଛି ଏବଂ ତା ସହିତ ଯେଉଁ କୁହାଯାଉଛି ଯେ ଯେଉଁ ଲୋକମାନଙ୍କ ଦେହରେ ବାର୍ଡ ଫ୍ଲୁ ବର୍ତ୍ତମାନ ସିଜନାଲ ଫ୍ଲୁ ହେଉଛି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ ସିଜନାଲ ଫ୍ଲୁ ଯେହେତୁ ଅଛି, ସମସ୍ତଙ୍କ ଦେହରେ ଯେମିତି ଥଣ୍ଡା ଜ୍ୱର ଏସବୁ ଗୋଟେ ସିଜନରେ ଚେଞ୍ଜେସ୍ ହୁଏ, ଗୋଟେ ସମସ୍ତଙ୍କ ଦେହରେ ଗୋଟେ ଲକ୍ଷଣ ଦେଖାଯାଏ, ସେହିଭଳି ଭାବରେ ପକ୍ଷୀମାନଙ୍କ ଭିତରେ ବା ଖାସ କରିକି ବାର୍ଡ ଫ୍ଲୁ ହେବାର ସମ୍ଭାବନା ବିଭିନ୍ନ ଜାଗାରେ ରହିଥାଏ। ତେଣୁ ପୁରୀରେ ଯେତେବେଳେ ଜୋନ୍ରେ ଦେଖାଯାଇଛି ଏଭଳି ଘଟଣା, ତେଣୁ ସମସ୍ତଙ୍କ ପାଖରେ ସେହିଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଏବଂ ଦ୍ୱନ୍ଦ୍ୱକୁ ଆଜି କ୍ଲାରିଫିକେସନ କରିଛନ୍ତି। ଆଉ କିଛି ସମୟ ପରେ ବିଭାଗ ଗୋଟିଏ ଚିଠି ଜାରି କରିବ। ଏବେ ଯାହା ପ୍ରତିକ୍ରିୟା ରଖୁଥିଲେ ଡକ୍ଟର ନୀଳକଣ୍ଠ ମିଶ୍ର, ଆଉ କିଛି ସମୟ ପରେ ମଧ୍ୟ ସେ ଗୋଟେ ନୋଟିଫିକେସନ ବା ଗୋଟେ ବିଜ୍ଞପ୍ତି ବିଭାଗ ତରଫରୁ ଜାରି କରାଯାଇପାରେ। ଏବଂ ତା ସହିତ କୁହାଯାଇଛି ଯେ ବିଭିନ୍ନ ଲୋକମାନଙ୍କର ମଧ୍ୟ ମନରେ ଇଏ ଦ୍ୱନ୍ଦ୍ୱ ରହୁଛି ଯେ ଚିକେନ୍ ଖାଇବେ କି ନାହିଁ, ତାକୁ ନେଇକି ମଧ୍ୟ ସ୍ୱଷ୍ଟୀକରଣ ରଖାଯାଇଛି ଯେ ଯେଉଁ ଯେଉଁ ଏରିଆରେ, ଖାସ କରି ପୁରୀ କଥା କୁହନ୍ତୁ ବା ଅନ୍ୟାନ୍ୟ କଟକ ମଙ୍ଗଳପୁର କଥା କୁହନ୍ତୁ, ବା ଯେଉଁ ଯେଉଁ ଜାଗାରେ କୁକୁଡ଼ାଙ୍କ ଦେହରେ ଏଭଳି ଭାବରେ ଫ୍ଲୁ ବା ଅନ୍ୟାନ୍ୟ ଯେଉଁ ଲକ୍ଷଣ ଚିହ୍ନଟ କରାଯାଉଛି ବା ଦେଖାଯାଉଛି, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ବଢ଼ିଛି। ସେହି ଏରିଆରେ ଚିକେନ୍ ନ ଖାଇବା ଭଲ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଥିଲେ ଏବଂ ତାପରେ ଯେଉଁ ଏରିଆରେ ସେମିତି କିଛି ଦେଖାଯାଉନାହିଁ ସେଇଠି ଲୋକମାନେ ଖାଇପାରିବେ, ସେମିତି କିଛି ଅସୁବିଧା ମଧ୍ୟ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, ସାର୍ ଲୋକମାନଙ୍କ ଭିତରେ ଯେଉଁ ଭୟାବହତା ବଢ଼ୁଛି ବାର୍ଡ ଫ୍ଲୁକୁ ନେଇକି, ଆପଣଙ୍କର ସ୍ପଷ୍ଟୀକରଣ କ'ଣ ସାର୍? ଭୟ କରିବାର କୌଣସି କାରଣ ନାହିଁ। ଯେଉଁ ଏରିଆରେ ଆପଣଙ୍କର ବାର୍ଡ ଫ୍ଲୁ ହୋଇଛି ସେଇ ଏରିଆରେ ମନା କରାଯାଇଛି ଚିକେନ୍ ଏବଂ ଚିକେନ୍ ପ୍ରଡକ୍ଟ ୟୁଜ୍ କରିବା ଲାଗି, କିନ୍ତୁ ଯେଉଁ ଏରିଆରେ ଆପଣଙ୍କର ବାର୍ଡ ଫ୍ଲୁ ନାହିଁ ସେ ଏରିଆରେ ଚିକେନ୍ ଏବଂ ଚିକେନ୍ ପ୍ରଡକ୍ଟ ୟୁଜ୍ କରିବାରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ କରିବା ଉଚିତ ନୁହେଁ। କାରଣ ଆମେ ଯେଉଁ ଟାଇପ୍ର ୟୁଜ୍ କରୁଛୁ ସେଥିରେ ଆମେ ତ କଞ୍ଚା ମାଂସ, ତ କଞ୍ଚା ଜିନିଷଟା ହେଇଗଲେ ଆପଣ ଥରେ ଡିପ୍ ଫ୍ରାଇଂ କରିଦେଲା ପରେ ଭାଇରସ୍ ମରିଯାଆନ୍ତି। ଦ୍ୱିତୀୟ କଥା, ଯଦି ଭାଇରସ୍ ନାହିଁ କୁକୁଡ଼ା ଦେହରେ ଆପଣଙ୍କ ଦେହରୁ ଆସିବ କେମିତି? ତେଣୁ ଆପଣ ଗୋଟେ ଭୟର ବାତାବରଣ କରି ସବୁଠି କୁକୁଡ଼ାର ବ୍ୟବହାର ବନ୍ଦ କରିବାଟା ଉଚିତ ନୁହଁ। ମଣିଷ ଶରୀରରେ ଯେଉଁ ବାର୍ଡ ଫ୍ଲୁ ଦେଖାହେଉଛି ବୋଲି, ଗୋଟେ ମଣିଷ ଶରୀରରେ ବାର୍ଡ ଫ୍ଲୁ ଦେବାର ବର୍ତ୍ତମାନ ସୁଦ୍ଧା କନଫର୍ମେସନ ମୋ ପାଖରେ ହସ୍ତଗତ ହେଇନାହିଁ, ଆଉ ବାକି ବିଭାଗ ତରଫରୁ ଆମେ ଗୋଟେ ପ୍ରେସ୍ ରିଲିଜ୍ ବର୍ତ୍ତମାନ ଜାରି କରିବାକୁ ଯାଉଛୁ। ପୁରୀରେ ଯେଉଁ ସନ୍ଦେହ କରାଯାଉଛି ବ୍ୟକ୍ତିଙ୍କ ଦେହରେ, ଶୁଣନ୍ତୁ ବାର୍ଡ ଫ୍ଲୁ ନୁହେଁ, ଆମେ ସେଇଟା ଫ୍ଲୁ, ଆକ୍ଚୁଆଲି ବାର୍ଡ ଫ୍ଲୁ ତ ବୋଲି ଆମେ କହିବାନି, ଯଦି ଫ୍ଲୁ ଟାଇପ୍ର ଲକ୍ଷଣ ଯାହା ଦେହରେ ଦିଆହେଉଛି ତାର ନିୟମ ହେଉଛି, ଆପଣ ଯଦି ଗୋଟେ ଲୋକ ଦେହରେ ଫ୍ଲୁ ଲକ୍ଷଣ ଦେଖାଗଲା ତାହେଲେ ଆପଣ ସେଇଟା ପରୀକ୍ଷା କରିବେ ଯେ ତା ଦେହରେ ସେ ଯେଉଁ ଭାଇରସ୍ଟି ଅଛି ସେଇଟା ହ୍ୟୁମାନ୍ ଫ୍ଲୁ କି ବାର୍ଡ ଫ୍ଲୁ। ସେ ଭାଇରସ୍ର ପରୀକ୍ଷା ନ କରି ଆମେ କେମିତି ଆପଣଙ୍କୁ ଟ୍ରିଟମେଣ୍ଟ ଦେଇପାରିବୁ କନଫର୍ମେସନ? ସେ ଭାଇରସ୍ ପରୀକ୍ଷା କରିବା ପାଇଁ ଆର୍ଏମ୍ଆର୍ସି ଯାଇଛି, ଭିତରେ ରିପୋର୍ଟ ଆସିବ, ଆର୍ଏମ୍ଆର୍ସି ତାକୁ ପୁଣି କନଫର୍ମେସନ ପାଇଁ ପୁନେ ପଠାଇବ, ସାତ ଦିନ ତ ମିନିମମ୍ ଲାଗିବ। ତେଣୁ ଆମେ ଯେଉଁମାନଙ୍କୁ ଫ୍ଲୁ ସେଇ ଏରିଆରେ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁମାନଙ୍କୁ ଫ୍ଲୁ ଲାଇକ୍ ସିମ୍ପଟମ୍, ଯେଉଁମାନେ ବାର୍ଡ ସଂସ୍ପର୍ଶରେ ଆସୁଛନ୍ତି କିମ୍ବା ଯେଉଁମାନେ କଲିଂ ଅପରେସନ୍ରେ ସାମିଲ ଅଛନ୍ତି, ତାଙ୍କର ପ୍ରତିଦିନ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷାରେ ଯଦି କୌଣସି ଲୋକ ଦେହରେ ଫ୍ଲୁର ଲକ୍ଷଣ ଦେଖାଯାଏ କିମ୍ବା ଜ୍ୱର, ଥଣ୍ଡା, କାଶ ଦେଖାଯାଏ ତାହେଲେ ତାଙ୍କୁ ପ୍ରିଭେଣ୍ଟିଭ୍ ଦେବା ପାଇଁ କୁହାଯାଇଛି। ପ୍ରିଭେଣ୍ଟିଭ୍ ଦେବା ପାଇଁ ନହେଲେ ଦରକାର ପଡ଼ିଲେ ଓଲସେଟାମାରି ଫୁଲ୍ ଡୋଜ୍ ଦେବା ପାଇଁ କୁହାଯାଇଛି ଏବଂ ଆଇସୋଲେଟ୍ କରିବା କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଆସିନାହିଁ କୌଣସି ଲୋକ ବାର୍ଡଙ୍କ ଦେହରେ ଫ୍ଲୁର ଲକ୍ଷଣ, କେଉଁଠି ଆମେ ରିପୋର୍ଟ ପାଇନୁ, ଭେଟନାରୀ ଡିପାର୍ଟମେଣ୍ଟ ଆଗ ପାଇବ, କାରଣ ଭେଟନାରୀ ଡିପାର୍ଟମେଣ୍ଟ ଯେତେବେଳେ ପାଇବ ସେ ଆମକୁ ଜଣାଇବ।
इनफर्मेशन पाइब सार्वजनिक करीधासख नीलकंठ मिश्र प्रतिक्रिया रखुते पूरी मंगलपुर जन व्यक्ति पाखे सिम्टम्स जदिव देखाई कि जो जो जगार बर्ड फ्लू को लेकिन चिन्हट कर पूरी कथा कहतु मंगलपुर कथा कहतु ये सब जगह टी सजग रवश्यकता अच्छे अन्न्य जगार कुकुड़ा व्यवहार उपरे कोनोसी समिति प्रतिबंधक नाही बोले सिधासळक प्रतिक्रिया सामना को आसुथला। बहुत बहुत धन्यवाद सविशेष सूचना पई स्वप्नांजलि महांती अपडेट दोतले खबर को नै। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।